ନଈକୂଳରେ ଜାମୁକୋଳି ଗଛଟେ ଥିଲା। ବର୍ଷା ଦିନ ଆସିଲେ ସେ ଗଛରେ କୋଳି ଭର୍ତ୍ତି ହୋଇଯାଏ। ପତର ବି ଦେଖାଯାଏନି। ସେଠି ରହୁଥିବା ଗୋଟେ ମାଙ୍କଡ଼ ସବୁଦିନେ ତାକୁ ମନ ଭରି ଖାଏ। ମନ ତାର ଆଜି ଭାରି ଦୁଃଖ। ଟିକିଏ ବି ସରାଗ ନଥାଏ, କାରଣ ତାର କେହି ସାଙ୍ଗ ନଥିଲେ। ଦିନକର ଘଟଣା। ଗଛରେ ବସି ଜାମୁକୋଳି ଖାଉ ଖାଉ ମାଙ୍କଡ଼ ଦେଖିଲା ଗୋଟେ ବିରାଟକାୟ କୁମ୍ଭୀର ନଈକୂଳ ସେଇ ଗଛ ମୂଳେ ଅଧା ପାଣି ଅଧା ମାଟିରେ ଶୋଇପଡ଼ି ପଡ଼ିଯାଇଥିବା କୋଳି ଗୁଡ଼ାକ ଖାଉଛି। ସେଇଠୁ ମାଙ୍କଡ଼ କ'ଣ କଲା ନା, ପେନ୍ଥାଏ ଜାମୁକୋଳି ତୋଳି ତା ପାଖକୁ ପକେଇଦେଲା। ତାକୁ ଖାଇ କୁମ୍ଭୀର କହିଲା, ବାଃ, କି ମିଠା! କ'ଣ ଆଉ ଦିଟା ଖାଇବ କି? ହଁ ମାଙ୍କଡ଼ ଭାଇ, ମିଳିଲେ ଛାଡ଼ିବ କିଏ? ଏ କଥା କ'ଣ ପଚାରିବାର ଅଛି? କୋଳିଟା ଭାରି ସୁଆଦିଆ, ହେଲେ କ'ଣ କରିବା, ମୁଁ ତ ଜଳର ଜୀବ। ଗଛକୁ କ'ଣ ମୋର ହାତ ଗୋଡ଼ ପାଉଛି? ହଉ ହଉ ହଉ, ବ୍ୟସ୍ତ କିଆଁ? ମାଙ୍କଡ଼ ପୁଣି ପେନ୍ଥାଏ ଦି ପେନ୍ଥା କୋଳି ତା ପାଟିକୁ ଲକ୍ଷ୍ୟ କରି ଫିଙ୍ଗିଦେଲା। କୁମ୍ଭୀର ତାକୁ ଟପକି ଗିଳିଦେଲା ଆଉ କହିଲା, ସାଙ୍ଗ, ଆଉ 2-4 ଗଣ୍ଡା ଦିଅନ୍ତନି? ତମ ଭାଉଜ ପାଇଁ ନିଅନ୍ତି, ତାର ପିଲାପିଲି ହବ। ଜାମୁକୋଳି ଉପରେ ତାର ଭାରି ସରଧା। ଏପଟେ କଥା କ'ଣ କି, ମାଙ୍କଡ଼ର ତ ସାଙ୍ଗସାଥୀ ନଥିଲା, ସେଥିପାଇଁ ସେ ସାଙ୍ଗ ଖୋଜୁଥିଲା। ଯେତେବେଳେ କୁମ୍ଭୀର ଏକଥା କହିଛି, ସେ ଆଉ ତା କଥା କାଟି ପାରିଲାନି ଆଉ କହିଲା, ସତରେ ତମ ପରିକା ସାଙ୍ଗଟେ ପାଇ ଆଜି ମୁଁ ବହୁତ ଖୁସି। ନିଅ ସାଙ୍ଗ, କେତେ କୋଳି ନବ ନିଅ। ଏକଥା କହି କୁମ୍ଭୀର ଆଡ଼କୁ ଥିବା ନହକା ଡାଳକୁ ହକି ଡେଇଁ ଡାଳଟାକୁ ଜୋରରେ ହଲେଇଦେଲା। କୋଳି ଗୁଡ଼ିକ ତା ପିଠିରେ ପଡ଼ି କିଛି ରହିଲା, ଆଉ ସବୁ ପାଣିରେ ପଡ଼ିଗଲା। ଯେତିକ କୋଳି କୁମ୍ଭୀର ପିଠିରେ ରହିଲା, ତାକୁ ଧରି କୁମ୍ଭୀର ଛିନଛାଟ ନଈରେ ପହଁରି ଛୁ ମାରିଲା। ଆଉ ମାଙ୍କଡ଼ ତାପରେ ସେ ଡାଳରୁ ଏ ଡାଳକୁ ଡେଇଁ ସିଧା ଚାଲିଲା ଜଙ୍ଗଲ ଭିତରକୁ। ଆଉ କୁମ୍ଭୀର ତା ଘରେ ପହଞ୍ଚି ନେଇଥିବା କୋଳିକୁ ତା ଘରଣୀକୁ ଦେଲା। ଘରଣୀ ଜାମୁକୋଳି ପାଇ ମହା ଆନନ୍ଦରେ ଖାଇଲା ଓ କହିଲା, ଆୟୋ ଶୁଣୁଛ? କ'ଣ ହେଲା କୁହ? ସେ ମାଙ୍କଡ଼ କ'ଣ ଏମିତି ସବୁଦିନେ ଆସି ସୁଆଦିଆ ଜାମୁକୋଳି ଖାଏ? ହଁ, କ'ଣ ହେଲା କି? ନାହିଁ, ମୁଁ କ'ଣ ଭାବୁଛି କି ଯିଏ ସବୁଦିନେ ଏମିତିକା ମିଠା ଜାମୁକୋଳି ଖାଉଥିବ, ତା କଲିଜା କେତେ ମିଠା ସତେ ହୋଇନଥିବ? ହଁ, ସତ କଥା ତ ହେଇଟି। ତମେ ଗୋଟେ କାମ କର, ସେ ମାଙ୍କଡ଼କୁ ଥରେ କଳେ ବଳେ କୌଶଳେ ଆମ ଘରକୁ ଡାକୁନ। ସେ ଆସିଲେ ଆମେ ତାକୁ ମାରି ତା ସୁଆଦିଆ କଲିଜାଟା ଖାଆନ୍ତେ। ଯାହା କୁହ, ତା କଲିଜାଟା ମହୁ ଭଳିଆ ହୋଇଥିବ। ହଉ ରୁହ, କାଲି କ'ଣ ଗୋଟେ ବାହାନା କରି ତାକୁ ଡାକୁଛି। ତା ପରଦିନ ସକାଳୁ ସକାଳୁ କୁମ୍ଭୀର ଯାଇ ନଈକୂଳ ସେ ଜାମୁ ଗଛ ପାଖରେ ହାଜର। ହେଲେ ମାଙ୍କଡ଼କୁ ନ ପାଇ ଭାବିଲା, ଆଜି ଏଯାଏ ମାଙ୍କଡ଼ ଗଲା କୁଆଡ଼େ, ଦେଖା ନାହିଁ। ହଉ ଆସୁ, କେତେବେଳେ ଆସୁଛି। ଏ କଥା ଭାବି ଭାବି ପାଣିରେ ପଡ଼ିଥିବା କୋଳିରୁ 2ଟା ପାଟିକୁ ନେଇ କାଢ଼ି ପକାଇଲା। ତାକୁ ଆଉ ଏ ପଚା କୋଳି ଭଲ ଲାଗୁନି। ଏତିକି ବେଳେ ମାଙ୍କଡ଼ ଆସି ପହଞ୍ଚିଲା। ସାଙ୍ଗ, ଏଯାଏ କୁଆଡ଼େ ଯାଇଥିଲ କି? କେତେବେଳୁ ଆସି ତମକୁ ଅପେକ୍ଷା କରିଛି। ଜଙ୍ଗଲରେ ଗୋଟେ ଗଛରେ 2ଟା ପାଚିଲା କେନ୍ଦୁ ହେଇଥିଲା, ତାକୁ ଖାଇସାରି ପରା ଆସୁଛି। ଆଚ୍ଛା ସାଙ୍ଗ, ଭାଉଜ ଜାମୁକୋଳି ଖାଇ କ'ଣ କହିଲେ କହୁନ? ହଁ, ସେଇ ଗୋଟିଏ କଥା କହିବା ପାଇଁ ସକାଳୁ ସକାଳୁ ଆସି ଏଠି ଅପେକ୍ଷା କରିଛି। କଥା କ'ଣ କି ସାଙ୍ଗ? ମୋ ଘରଣୀ ଏ ମିଠା ଜାମୁକୋଳି ଖାଇ କହିଲେ, ଏ ଜାମୁକୋଳି ଯେମିତି ମିଠା, ତମ ସାଙ୍ଗ ହୃଦୟଟା ବି ସେମିତି ମିଠା ହୋଇଥିବ।
ସେ ଭାରି ଭଲ ସ୍ୱଭାବର ହୋଇଥିବେ। ତମେ ଆଜି ଯାଅ, ତମ ସାଙ୍ଗକୁ ଡାକି ଆମ ଘରକୁ ଆଣିବ। ହେଲେ ମୁଁ ତ ପହଁରି ଜାଣେ ନା। ଭାଇ, ତମେ କିଆଁ ଚିନ୍ତା କରୁଛ? ତମେ ମୋ ପିଠିରେ ବସ ନା, ମୁଁ ତୁମକୁ ନେଇଯିବି। ଭାଉଜ ସହ ଦେଖା କରେଇ ସଞ୍ଜ ବୁଡ଼ିଲା ଆଗରୁ ପୁଣି ଆଣି ଛାଡ଼ି ଦେଇଯିବି। ହଉ, କହୁଛ ଯେତେବେଳେ ଚାଲ ଯିବା। ମାଙ୍କଡ଼ ଗଛରୁ ଓହ୍ଲେଇ ଆସି ତା ପିଠିରେ ବସିଲା। ସେଇଠୁ କୁମ୍ଭୀର ନଈରେ ଗୁଳି ମାରିଲା ଭଳି ଧାଇଁଲା। ସେଇଠୁ ମାଙ୍କଡ଼ ଡରିଯାଇ କହିଲା, ସାଙ୍ଗ ଟିକେ ଧୀରେ ଧୀରେ ଚାଲ, ମୋତେ ବହୁ ଡର ଲାଗୁଛି। ଆରେ ମାଙ୍କଡ଼, ଏବେ ମଝି ନଈରେ ଡରିଲେ କ'ଣ ହବ? ମୂର୍ଖ, ଆଜି ତୁ ହାବୁଡ଼ରେ ପଡ଼ିଛୁ। ତତେ ନେଇ ମୁଁ ଆଉ ମୋ ଭାରିଜା ତୋ ସୁଆଦିଆ କଲିଜା ଖାଇବୁ। ଏ କଥା ଶୁଣି ମାଙ୍କଡ଼ର ହଂସା ଉଡ଼ିଗଲା। ମନେ ମନେ ସେ ଗୋଟେ ବୁଦ୍ଧି ପାଞ୍ଚିଲା। ସାଙ୍ଗ, ଆଚ୍ଛା ଏକଥା ମୋତେ ଟିକେ ଆଗରୁ କହିଲନି? ଆରେ, ତତେ ମୁଁ ଆଗରୁ କହିଥିଲେ ତୁ କ'ଣ ମୋ ସାଙ୍ଗରେ ଆସିଥାନ୍ତୁ? ତମେ ସତରେ ଗୋଟେ ମସ୍ତ ବଡ଼ ବୋକା। ସାଙ୍ଗ, ମୁଁ ତମ କଲିଜାକୁ ଜାମୁ ଗଛ କୋରଡ଼ରେ ରଖିଦେଇ ଆସିଛି। ଚାଲ ଚାଲ, ଏଇଠୁ ଫେରି ଚାଲ, କଲିଜା ନେଇକି ଆସିବା। ବିଚରା କୁମ୍ଭୀର ପାଟିରୁ ତ ଲାଳ ବହୁଛି, ତେଣେ ସ୍ତ୍ରୀକୁ କଥା ଦେଇଛି। ସେଇଠୁ ଏକଥା ଶୁଣି ସାଙ୍ଗେ ସାଙ୍ଗେ ଫେରିଲା। ଯେମିତି କୁମ୍ଭୀର ଆସି ଜାମୁ ଗଛ ପାଖରେ ପହଞ୍ଚିଛି, ମାଙ୍କଡ଼ ଏକ ଲମ୍ବା ଡିଆ ମାରି ଯାଇ ବସିଲା ଜାମୁ ଗଛ ଡାଳରେ। ହାୟରେ କୁମ୍ଭୀର, ତୁ କେଡ଼େ ବୋକାଟାରେ! ତୁ ମୂର୍ଖ ନା ମୁଁ ମୂର୍ଖ? ତତେ ଜଣା ନାହିଁ କାହାରି କଲିଜା କ'ଣ ତା ଶରୀର ବାହାରେ ରହିପାରେ? କଲିଜା ବାହାରେ ରହିଲେ କେହି କ'ଣ ବଞ୍ଚିବ? ମୁଁ ଆଜି ମୋ ବୁଦ୍ଧି ପାଇଁ ମୋ ଜୀବନ ଫେରି ପାଇଲି। ବୁଝିଲ ତ ପିଲେ? କୁମ୍ଭୀର ଆଉ କୁଆଡ଼ୁ ଉପାୟ ନ ପାଇ କାନମୁଣ୍ଡା ଆଉଁସି ଫେରି ପଳେଇଲା।